ଝୁମ୍ପୁଡ଼ି ଘର ଭିତରେ ଅଛନ୍ତି ଦିନ ମଜୁରିଆ ପୁଅ ସହିତ ବୁଢ଼ା ବୁଢ଼ୀ ଓ ତାଙ୍କ ବୋହୂ। ଓଳିଏ ଖାଇଲେ ଓଳିଏ ନାହିଁ, ଘରର କାନ ମଧ୍ୟ ଭାଙ୍ଗିଗଲାଣି। କ'ଣ ପାଇଁ ସରକାରଙ୍କ ଦୃଷ୍ଟି ପଡ଼ୁନାହିଁ ଏମାନଙ୍କ ଉପରେ? ଏ ଖବର ପାଇଁ ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ ଦିନ ମଜୁରିଆ ରବୀନ୍ଦ୍ରନାଥଙ୍କ ଝୁମ୍ପୁଡ଼ି ଘରେ ପହଞ୍ଚିଥିଲେ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏ ରିପୋର୍ଟ। ଇଏ ହେଉଛନ୍ତି ରବୀନ୍ଦ୍ର ଓ ତାଙ୍କ ପରିବାର। ଆଉ ପରିବାର କହିଲେ ଦିନ ମଜୁରିଆ ପୁଅ ସହିତ ବୁଢ଼ାବୁଢ଼ୀ ଓ ତାଙ୍କ ବୋହୂ। ମୂଲ ମଜୁରି କରି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ରବୀନ୍ଦ୍ରଙ୍କ ଦୁଃଖ କହିଲେ ନ ସରେ। ମୁଣ୍ଡ ଗୁଜିବାକୁ ଘରଟିଏ ନଥିବା ବେଳେ ଭଙ୍ଗା ଦଦରା କରି ବିତୁଛି ଏମାନଙ୍କର ଜୀବନ। ମୂଲ ମଜୁରି କରି ପରିବାର ଚଳାଉଥିବା ରବୀନ୍ଦ୍ରଙ୍କ ପକ୍ଷେ ଘରଟିଏ କରିବା ବି ସମ୍ଭବପର ନୁହେଁ। ଯେଉଁଦିନ କାମକୁ ଯାଆନ୍ତି ସେଦିନ ଚୁଲି ଜଳେ, ଆଉ ଯେଉଁଦିନ କାମ ନ ମିଳେ ସେଦିନ ପେଟରେ ଓଦାକନା ପକାଇ ସମସ୍ତେ ଉପବାସରେ ରୁହନ୍ତି। ଆଉ ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ପାଇଁ ବାରମ୍ବାର ସରପଞ୍ଚଠାରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଆମ ପ୍ରତିନିଧିଙ୍କ ଆଗରେ କୋହଭରା କଣ୍ଠରେ କହିଛନ୍ତି ରବୀନ୍ଦ୍ର। ମୁଁ କ'ଣ ବାର୍ତ୍ତା ଦେବି, ମୁଁ ତ ଯେତେ ଗୁହାରି କଲେ ମୋ କଥା କେବେ ଶୁଣୁନାହାନ୍ତି। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ? ହଁ, କାହାକୁ କାହାକୁ ଆପଣ ଜଣାଇଛନ୍ତି? ମୁଁ ପ୍ରଥମେ ପ୍ରାଇମ୍ ମିନିଷ୍ଟର ପାଖକୁ ଗୋଟେ ଚିଠି ପଠାଇଥିଲି, ସେ ଚିଠି ପଠାଇଥିଲି ବ୍ଲକକୁ, ସେ ଇନକ୍ୱାରି ଆସିଲା ନାହିଁ। ଜିଲ୍ଲାପାଳଙ୍କୁ 2 ଥର ଜଣାଇଛି, ବିଡ଼ିଓଙ୍କ ପାଖକୁ 10 ଥର ବି ଯାଇଛି। ଆଗରୁ ଯେଉଁ ମୁରଲୀଧର ସ୍ୱାଇଁ ଥିଲେ ତାଙ୍କ ପାଖରୁ ମୁଁ ଯାଇ ଆସିଛି 90 ମସିହାରୁ, ଏପର୍ଯ୍ୟନ୍ତ ବି କୌଣସି ପାଇପାରୁନି। ଆପଣ ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ଜଣାଇ? ତାଙ୍କୁ ସମସ୍ତଙ୍କୁ ଜଣାଇଛି। ସରପଞ୍ଚ କ'ଣ କହିଛନ୍ତି? ସରପଞ୍ଚ କହନ୍ତି ହଁ ଆମେ ଚେଷ୍ଟା କରିବୁ, ଆପଣଙ୍କ ପାଇଁ ଚେଷ୍ଟା କରିବୁ। ବିଧାୟକ ପାଖକୁ ଯାଇଥିଲି, ବିଧାୟକ କହିଲେ ହଁ ଆମେ ଚେଷ୍ଟା କରିବୁ, କିନ୍ତୁ କେହି ଚେଷ୍ଟା କଲେନି, କେହି ଦିନେ ଆସିଲେନି ଆମ ଦୁଆର ମୁଁ ଦେଖିବା ପାଇଁ। ଆମ ଗ୍ରାମର ସମସ୍ତ ଲୋକ ଭିତରେ ଏ ଲୋକଟି ଗୋଟେ ହଇରାଣରେ ଅଛି, ଘର କ'ଣ ପାଇପାରୁନି, ଏ କାନ୍ଥ ପଡ଼ି ସେ ବାହାରେ ବୁଲୁଛନ୍ତି, ଟୋଟାଲି ଘର କାନ୍ଥ ପଡ଼ିଯାଇଛି ଟୋଟାଲି ପୁରା। ମାନେ ସମସ୍ତଙ୍କ ଯାଇ ଖଣ୍ଡେ କୋଠାଘର ପାଖରେ ଅଛି, କିନ୍ତୁ ଏ ଲୋକ ଟୋଟାଲି କୋଠାଘର ନାହିଁ। ସେ ବି ଅନେକ ମାନେ ସମସ୍ତ ପାଖକୁ ଗଲାଣି, ସବୁ ନେତା ମନ୍ତ୍ରୀ ପାଖକୁ ଗଲାଣି, ସେ ତାକୁ ମିଳିପାରୁନି। କ'ଣ ନା ତୁମର ଘର ଅଛି, ତୁମେ ମିଛରେ କହୁଛ, ଏମିତି କ'ଣ ମିଳିପାରୁନି? ଆଉ ସରକାରଙ୍କର ଯେଉଁ ପ୍ରକାର ଅବହେଳା କାର୍ଯ୍ୟକ୍ରମ ତା ଭିତରେ ସେ ଏକ ପ୍ରକାର ମୁକସାକ୍ଷୀ। ଏପର୍ଯ୍ୟନ୍ତ ସବୁ ପ୍ରକାର ସାହାଯ୍ୟରୁ, ସରକାରୀ ସାହାଯ୍ୟରୁ ସେ ବଞ୍ଚିତ। ବହୁତ ଦୌଡ଼ାଦୌଡ଼ି କଲା ପରେ ବି ମୋ ପାଖକୁ ଯାଇଛନ୍ତି, ସେ ପ୍ରାଇମ୍ ମିନିଷ୍ଟର ପାଖକୁ ଚିଠି ଲେଖିବାରେ ମୁଁ ବି ତାଙ୍କୁ ସାହାଯ୍ୟ କରିଛି, ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍କୁ ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିନି ଆଜି ପର୍ଯ୍ୟନ୍ତ। ତେବେ ରବୀନ୍ଦ୍ରଙ୍କଠାରୁ ତାଙ୍କ ଦୁଃଖଭରା କଥା ଶୁଣିବା ପରେ ଆମ ପ୍ରତିନିଧି ଭେଟିଥିଲେ ସ୍ଥାନୀୟ ସରପଞ୍ଚକୁ। ତେବେ ନେଇ ସରପଞ୍ଚକୁ ଅବଗତ କରାଇବା ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରବୀନ୍ଦ୍ର ଦାସ ସେ ଜଣେ ଯୋଗ୍ୟ ବ୍ୟକ୍ତି, କିନ୍ତୁ ତାଙ୍କର ଭୁଲବଶତଃ ଯେତେବେଳେ 2011 ସେନ୍ସସ୍ ହେଉଥିଲା, ଜନଗଣନା ହେଉଥିଲା, ତାଙ୍କର ସେତେବେଳେ ସେନ୍ସସ୍ରେ କମ୍ପ୍ୟୁଟର ଯେତେବେଳେ କମ୍ପ୍ୟୁଟରାଇଜ୍ କରାଯାଉଥିଲା ସେତେବେଳେ ତାଙ୍କ ନାଁଟାରେ 8-9 ପଡ଼ିଯାଇଛି, ଯେଉଁଥିପାଇଁ ସେ ଯେଉଁ ଇଲିଜିବୁଲ୍ ଲିଷ୍ଟରୁ, ଆମର ଯେଉଁ ଇଲିଜିବୁଲ୍ ଲିଷ୍ଟ ସବୁ ପଞ୍ଚାୟତ କାନ୍ଥରେ ଲେଖା ହେଲା, ତାଙ୍କ ନାଁଟା ବାଦ୍ ପଡ଼ିଥିଲା। ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ କ ଫର୍ମ, ଗ ଫର୍ମ, ଖ ଫର୍ମ ଯେଉଁ ପକାଇବାର ଆବେଦନ କରିବା ପାଇଁ ସମୟ ଥିଲା, ସେ ମଧ୍ୟ ଆବେଦନ କରିଛନ୍ତି, ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ତାଙ୍କ ବିଷୟରେ ଅବଗତ କରାଯାଇଛି। ମାନ୍ୟବର ବିଧାୟକ ମଧ୍ୟ ତାଙ୍କ ପାଇଁ ବିଜୁ ପକ୍କା ଘର ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତେବେ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ, କେତେ କ'ଣ ନାଁରେ ଘର ଦେବାକୁ ସରକାର କରିଥିବା ସେସବୁ ଯୋଜନା କୁଆଡ଼େ କଲା? ଆଉ ଏଠି ଭଙ୍ଗା ଚାଳ ଘରେ ପରିବାରକୁ ନେଇ ପ୍ରତିଦିନ ମୃତ୍ୟୁର ସାମ୍ନା କରୁଥିବା ରବୀନ୍ଦ୍ରନାଥ ଦାସ କ'ଣ ସେସବୁ ପାଇବା ପାଇଁ ଯୋଗ୍ୟ ନୁହେଁ? ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।